ବର୍ଷ ବର୍ଷ ଧରି ଅଭିଯୋଗ କରି ଆସୁଥିଲେ ସୁଦ୍ଧା ନୂଆଗାଁ ବ୍ଲକ ଉଦୟପୁର ପଞ୍ଚାୟତ ଅନ୍ତର୍ଗତ କୋଶାଳାଙ୍ଗ ଓ ଆଙ୍ଗିଶିକି ଗ୍ରାମବାସୀଙ୍କ ଦୁଃଖ କେହି ଶୁଣୁନଥିବା ବେଳେ ବର୍ତ୍ତମାନର ଲୋକପ୍ରିୟ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କ ସହଯୋଗରେ ପୋଲ ନିର୍ମାଣ କରିଥିବା ପାଇଁ ଅର୍ଥ ମଞ୍ଜୁର କରାଯାଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଥିଲା। ବର୍ତ୍ତମାନ ସମୟରେ କାମ ଆରମ୍ଭ ହୋଇଥିଲେ ସୁଦ୍ଧା କିଛି କୁଚକ୍ରୀ ଗୋଷ୍ଠୀ ସାମ୍ବାଦିକଙ୍କୁ ହାତବାରିଶି କରି କାମ ବନ୍ଦ କରିବାକୁ ଉଦ୍ୟମ ଚଳାଇଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଦୁଇ ଠିକାଦାର ଗୋଷ୍ଠୀଙ୍କୁ ନେଇ କିଛି ମିଥ୍ୟା ଅଭିଯୋଗ ଆଣିଥିଲେ। ଏଥିରେ ବ୍ଲକ ପ୍ରଶାସନକୁ ବଦନାମ କରିବା ସହ କାମ ବନ୍ଦ କରିବାକୁ ଉଦ୍ୟମ ଚାଲିଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ ମିଥ୍ୟା ଅଭିଯୋଗ ଆଣିଥିବା କିଛି ଚାଟୁକାରଙ୍କ କଥାକୁ ଭୃକ୍ଷେପ ନକରି ଲୋକଙ୍କ ପାଇଁ ହେଉଥିବା ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରୁଛନ୍ତି।